2023 ମାର୍ଚ୍ଚ ସୁଦ୍ଧା କେନ୍ଦ୍ରରେ 25% ପଦବୀ ଖାଲି। କେନ୍ଦ୍ର ସରକାରର ବହୁ ସଂଖ୍ୟାରେ ସରକାରୀ ପଦବୀ ଖାଲି ପଡ଼ିଛି। କେନ୍ଦ୍ର ସରକାରଙ୍କ ବେସାମରିକ କର୍ମଚାରୀଙ୍କ ଦରମା ଓ ଭତ୍ତା ସଂକ୍ରାନ୍ତ ବାର୍ଷିକ ରିପୋର୍ଟର ତଥ୍ୟ ବିଶ୍ଳେଷଣରୁ ଜଣାଯାଇଛି ଯେ କେନ୍ଦ୍ରରେ 2023 ମାର୍ଚ୍ଚ ସୁଦ୍ଧା ପ୍ରାୟ 25% ପଦବୀ ଖାଲି ପଡ଼ିଛି। 2022 ମାର୍ଚ୍ଚରେ ଏହି ସଂଖ୍ୟା 9.4% ସ୍ତରରେ ରହିଥିଲା। ସେହିଭଳି 2014 ବେଳକୁ ଖାଲି ପଦବୀ ସଂଖ୍ୟା ମୋଟ ଚାକିରିର 12% ଥିଲା। ଗୃହ ମନ୍ତ୍ରଣାଳୟରେ 11.1%, ରେଳବାଇରେ 20.5%, ଡାକ ବିଭାଗରେ 30.7%, ପ୍ରତିରକ୍ଷାରେ 40.2%, ରାଜସ୍ୱ ବିଭାଗରେ 41.6% ପଦବୀ ପୂରଣ ହୋଇନାହିଁ। ଗ୍ରାହକଙ୍କ ପସନ୍ଦ ବଡ଼ କାର୍ ଓ ଅଧିକ ସୁବିଧା। କାର୍ କିଣୁଥିବା ଭାରତୀୟ ପସନ୍ଦରେ ବଡ଼ ଧରଣ ପରିବର୍ତ୍ତନ ଘଟିଛି। ଅଧିକାଂଶ ଗ୍ରାହକ ଆକାରରେ ବଡ଼ ଓ ଅଧିକ ସୁବିଧା ସୁଯୋଗ ଥିବା କାର୍ କିଣିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ସେଭଳି କାର୍ ବିକ୍ରି ବୃଦ୍ଧି ଘଟିଛି। ବର୍ତ୍ତମାନ ଦେଶରେ 7.5 ଲକ୍ଷ ଟଙ୍କାରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାର୍ ଅଧିକ ବିକ୍ରି ହେଉଛି। ଥ୍ରେଡ୍ସରେ ୟୁଜର ସଂଖ୍ୟା 9 କୋଟିକୁ ପାର। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ପ୍ରତିଦ୍ୱନ୍ଦ୍ୱୀ ଭାବେ ଲଞ୍ଚ ହୋଇଥିବା ଥ୍ରେଡ୍ ଆପ୍ରେ ୟୁଜର ସଂଖ୍ୟା ଏବେ ଦିନକୁ 2 ଗୁଣା ରାତିକୁ 4 ଗୁଣା ହାରରେ ବଢ଼ିବାରେ ଲାଗିଛି। ଆପ୍ ଲଞ୍ଚ ହେବାର ମାତ୍ର କିଛି ଦିନରେ ଏଥିରେ ୟୁଜର ସଂଖ୍ୟା 9 କୋଟିକୁ ପାର କରିଗଲାଣି। ମାର୍କ ଜୁକରବର୍ଗଙ୍କ ମେଟା ଏହି ଆପ୍କୁ ଗତ ବୁଧବାର 100 ଦେଶରେ iOS ଓ Android ୟୁଜରଙ୍କ ଲାଗି ଲଞ୍ଚ କରିଥିଲେ। ଏହି ଆପ୍ ଲଞ୍ଚ ହେବାର ମାତ୍ର 2 ଘଣ୍ଟାରେ 20 ଲକ୍ଷ ୟୁଜର ସାଇନ୍ ଅପ୍ କରିଥିଲେ। 7 ଘଣ୍ଟାରେ ଏହି ସଂଖ୍ୟା 1 କୋଟିକୁ ଓ 12 ଘଣ୍ଟାରେ 3 କୋଟି ପାର କରିଥିଲା। ଡେବିଟ୍ କାର୍ଡ ଥିଲେ ମିଳିବ 5 ଲକ୍ଷ ଜୀବନ ବୀମା। ଆଜିକାଲି ଅଧିକାଂଶ ଲୋକ ବୀମା ପଲିସିରେ ନିବେଶ କରୁଛନ୍ତି। ଜୀବନ ବୀମା ଏକ ସୁରକ୍ଷା କଭର ଦେଇଥାଏ, ଯାହା କୌଣସି ଅଘଟଣରେ ଆର୍ଥିକ ସହାୟତା ପ୍ରଦାନ କରିଥାଏ। କିନ୍ତୁ କୌଣସି ବି ଜୀବନ ବୀମା ପଲିସିର ଲାଭ ଆପଣ ସେତେବେଳେ ପାଇବେ ଯେତେବେଳେ ଆପଣ ଏହି ପ୍ରିମିୟମ ଦେବେ। କିନ୍ତୁ ଆପଣ ଜାଣନ୍ତି କି ଡେବିଟ୍ କାର୍ଡ ଥିଲେ ଏହି ବୀମାକୁ ବିନା ମୂଲ୍ୟରେ ମଧ୍ୟ ପାଇପାରିବେ। ଡେବିଟ୍ କାର୍ଡରେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ପାଇପାରିବେ। ଜିଏସ୍ଟି ସହ ଜଡ଼ିତ ମାମଲାର ତଦନ୍ତ କରିବ ଇଡି। କେନ୍ଦ୍ର ସରକାର ମନି ଲଣ୍ଡରିଂ ନିୟମରେ ସଂଶୋଧନ କରି ଜିଏସ୍ଟି ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି। ସରକାରଙ୍କ ଏହି ନିୟମ ପରେ ଦ୍ରବ୍ୟ ଏବଂ ସେବା କର ଅର୍ଥାତ୍ ଜିଏସ୍ଟିରେ ଜାଲିଆତି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ବିପଦର ଘଣ୍ଟି ହୋଇପାରେ। ସରକାର ମନି ଲଣ୍ଡରିଂ ସହ ଜଡ଼ିତ PMLA ଆଇନ ଅଧୀନରେ ଇଡିକୁ ଜିଏସ୍ଟିଏନ୍ ସମସ୍ତ ସୂଚନା ଆଦାନ ପ୍ରଦାନ ପାଇଁ ଅନୁମତି ଦେଇଛନ୍ତି। କୁହାଯାଇଛି ଯେ ଜିଏସ୍ଟି ବ୍ୟବସ୍ଥା ଜାଲିଆତି କରୁଥିବା ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ଏବଂ ଜିଏସ୍ଟି ଚୋରିକୁ ରୋକାଯାଇପାରିବ। ଟମାଟୋ ଜଗିବାକୁ ବାଉନ୍ସର ରଖିଲେ ବ୍ୟବସାୟୀ। ଟମାଟୋ ମୂଲ୍ୟ ଆକାଶ ଛୁଆଁ ସ୍ତରରେ ପହଞ୍ଚିବା ପରେ ଏହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଆଶ୍ଚର୍ଯ୍ୟ କରିବା ଭଳି ଖବର ଆସୁଛି। କ୍ଷେତରୁ ଲକ୍ଷ ଲକ୍ଷ ଟଙ୍କାର ଟମାଟୋ ଚୋରି ହେବା, ମ୍ୟାକଡୋନାଲ୍ଡ ବର୍ଗରରୁ ଟମାଟୋ ଉଦ୍ଧାର ହେବା ଭଳି ଖବର କିଛି ଦିନ ତଳେ ଆସିଥିଲା। ଏବେ ବାରାଣସୀରୁ ଆସିଥିବା ଏକ ଖବରରୁ ଜଣାପଡ଼ିଛି ଯେ ନିଜେ ଟମାଟୋକୁ ଜଗିବା ଲାଗି ଜଣେ ବ୍ୟବସାୟୀ ବାଉନ୍ସରକୁ ନିଯୁକ୍ତି ଦେଇଛନ୍ତି। ବ୍ୟବସାୟୀ ଅଜୟ ପୁଜି କହିଛନ୍ତି ଯେ ଦାମ ଅଧିକ ଥିବାରୁ କିଛି ଲୋକ ଟମାଟୋ ଚୋରି କରୁଛନ୍ତି। ଅନ୍ୟପକ୍ଷରେ ମଧ୍ୟପ୍ରଦେଶରେ ଏକ ସ୍ମାର୍ଟଫୋନ ବ୍ୟବସାୟୀ ଆଇଫୋନ ସହିତ ଗ୍ରାହକଙ୍କୁ ମାଗଣାରେ ଟମାଟୋ ଦେଉଛନ୍ତି। ଅଡି Q8 ଥରେ ଚାର୍ଜ କଲେ ଯିବ 500 କିଲୋମିଟର। ଅଡି ଇଣ୍ଡିଆ ଅପକମିଂ କାର 2023 Q8 e-ଟ୍ରନ୍ ଇଲେକ୍ଟ୍ରିକ୍ ସ୍ପୋର୍ଟସ୍ ୟୁଟିଲିଟି ଭେହିକଲ୍ସ ଏବଂ ସ୍ପୋର୍ଟସ୍ ବ୍ୟାକର ଟିଜର ଜାରି କରିଛି। ଜର୍ମାନୀ ଲକ୍ସରୀ କାର ମେକର କମ୍ପାନୀ ଭାରତରେ ନିଜ ଇଭି ପୋର୍ଟଫୋଲିଓକୁ ମଜବୁତ କରିବା ପାଇଁ 18 ଅଗଷ୍ଟକୁ ଲଞ୍ଚ କରିବ। କମ୍ପାନୀର ବର୍ତ୍ତମାନ ଟ୍ରନରେ 95 କିଲୋୱାଟ ବ୍ୟାଟେରୀ ଦିଆଯାଇଛି। ଢିଲନ କହିଛନ୍ତି ଯେ Q8 e-ଟ୍ରନ୍କୁ ଭାରତ ସହିତ ସାରା ବିଶ୍ୱରେ ଏକାଠି ଲଞ୍ଚ କରାଯିବ। ଏହାକୁ ଫୁଲ ଚାର୍ଜ କଲେ 582 କିଲୋମିଟର ରେଞ୍ଜ ମିଳିବ। ତିରଙ୍ଗା ରଙ୍ଗରେ ଆସିବ ବନ୍ଦେ ଭାରତ। ରେଳ ବିଭାଗ ତରଫରୁ ଗୋଟିଏ ବନ୍ଦେ ଭାରତ ଲଞ୍ଚ କରାଯାଇଛି। ଏହା ସହିତ ଅନେକ ଫିଡବ୍ୟାକକୁ ନେଇ ଭାରତ ଟ୍ରେନରେ ବିଭିନ୍ନ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇଣ୍ଡିଗ୍ରା କୋଚ୍ ଫ୍ୟାକ୍ଟ୍ରି ପରିଦର୍ଶନ କରି ବନ୍ଦେ ଏକ୍ସପ୍ରେସର ସମସ୍ତ ସୁବିଧା ଏବଂ ଉତ୍ପାଦନକୁ ଯାଞ୍ଚ କରିଛନ୍ତି। ସେମି ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସକୁ ବର୍ତ୍ତମାନ ନୂଆ ରୂପ ଦିଆଯାଉଛି। ଏଥିରେ ଅରେଞ୍ଜ, ବ୍ଲାକ୍ ଏବଂ ହ୍ୱାଇଟ୍ ରଙ୍ଗର କମ୍ବିନେସନ ନଜର ଆସିବ।